ତୋ ବିନା ମୋ କାହାଣୀ ଅଧା, ନା ଅଧା ତୋର ଅଧା ମୋର। ତୋ ବିନା ମୋ କାହାଣୀ ଅଧା, ନା ଅଧା ତୋର ଅଧା ମୋର। କେଜାଣେ, ମୁଁ ବି ନିଜେ ଜାଣିପାରେ ନା କି ନା ରଖିବି ମୋ ପ୍ରେମ ଗଳ୍ପର। କେମିତି ବା ରଖିପାରିବି? ସେ ତ ମୋତେ କେବେ ବି ତା ପ୍ରେମିକ ପ୍ରବର ଚାହାଣୀରେ ଚାହିଁନି କି ଆଜିକାଲିର ଟୁଆଁ ଟୁଇଁ ପ୍ରେମ ବନ୍ଧନ ପରି ମୋତେ ତା ବନ୍ଧନରେ କେବେ ବାନ୍ଧିନି। ନା, କେବେ ବି ତା ମୁହଁରୁ ପ୍ରେମ ଭରା ସେ ଭାଷାରେ ମୋତେ ଡାକିନି। ତଥାପି ମୁଁ ତା ହୃଦୟକୁ ଅନୁଭବ କରିଛି ଆଉ ଦେଖିଛି ତା ବୁକୁରେ ଭରି ରହିଥିବା ମୋ ପ୍ରତି ସେ ଅସୀମ ଭଲ ପାଇବାକୁ। ହେଲେ ମୁଁ ସେ ଅସୀମ ଭଲ ପାଇବାକୁ କେଉଁ ସୂତାରେ ବାନ୍ଧି ରଖିବି, ସେଇଟା ଖୋଜିକି ପାଉନି। କାହିଁକି କେଜାଣେ, ଯୁଆଡ଼େ ବି ଚାହିଁଲା ବେଳକୁ ବୁଢ଼ିଆଣୀ ବସାର ଜାଲ ପରି ସବୁ ସୂତାଗୁଡ଼ା ମୋତେ ଅଡ଼ୁଆ ଅଡ଼ୁଆ ଦିଶୁଛି। କ'ଣ ସତରେ ମୋ ଗଳ୍ପଟା ସେ ଅଡ଼ୁଆ ଜାଲରେ ଅଧା ଲେଖା ହେଇ ବନ୍ଦି ହେଇଯିବ, ନା ତା ନୀରବତା ଭାଙ୍ଗି ମୋ ହାତ ଧରି ଆସି ମୋ ଗଳ୍ପକୁ ସେ ତା ନିଜ ହାତରେ ସମାପ୍ତ କରିବ? ମୁଁ ତ ଚାହେଁ, ସାଧା କାଗଜ ପରି ଏଇ ମୋ ଜୀବନକୁ ସେ ସାତ ରଙ୍ଗର ଫଗୁଆଣି ସଜେଇ ଦେଉ ଏଇ ମୋ ପ୍ରତ୍ୟେକ ପୃଷ୍ଠାରେ। ହଁ, ଏଇଆ ବି ମନ ଚାହେଁ, ସେ ଶ୍ରାବଣର ବର୍ଷା ହେଇ ବରସୁ ଆଉ ମୋତେ ମୟୂରଟେ ହେଇ ମନ ଖୋଲି ତା ମନ ଅଗଣାରେ ନାଚିବା ପାଇଁ ଅନୁମତି ଦେଉ। ହଁ, ସେଇଦିନ ଯାଇ ମୋତେ ଲାଗିବ ମୋ ଏଇ ଅଧାଗଢ଼ା ମାଠିଆଟା ଆଜି ବିନା ପାଣିରେ ବି ପୂରିଲା ପୂରିଲା ଲାଗୁଛି। ସାର୍ଥକ ହେଇଯିବ ମୋ ଜୀବନ, ଧନ୍ୟ ହେଇଯିବ ମୋ ଜୀବନ। ଆଉ ଶେଷରେ ମୋ ଗଳ୍ପର ନାଁ ରଖିବି, ଅଧା ତୋର ଅଧା ମୋର, ଅଧା ତୋର ଅଧା ମୋର। Thank you.